ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ନେଇ ଆସନ୍ତା ଜାନୁଆରୀ 9 ତାରିଖ ଦିନ ସାରସମାଲଠାରେ ହେବାକୁ ଥିବା ଟୋକି ପର୍ବର ମଧ୍ୟବର୍ତ୍ତୀକାଳୀନ ପୂଜାନୁତ୍ସବ ସାରସମାଲ ଗ୍ରାମ୍ୟ ପୂଜା ପରିଚାଳନା କମିଟି ଓ ଜନସାଧାରଣଙ୍କ ସହଯୋଗରେ ଆୟୋଜିତ ହୋଇଯାଇଛି। ପାରମ୍ପରିକ ରୀତିନୀତି ଅନୁସାରେ ପୂଜାରୀ ଜାନୀ ଗୁରୁମା ଗ୍ରାମ ମାଟିଘର ପାଖରେ ଟୋକି ପର୍ବ ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଥମେ ମାଟିମା ଗ୍ରାମର ଇଷ୍ଟଦେବୀ ଓ ବିଭିନ୍ନ ଦେବଦେବୀଙ୍କ ଆହ୍ୱାନ କରି ଟୋକି ରୂପେ ଦିଆଯାଉଥିବା ବୋଦା ବା ଗଡ୍ରାକୁ ମାଟିଘରେ ପରିକ୍ରମା କରେ ପୂଜାରୀ ଓ ବୋଦାକୁ ଗଣ୍ଠି ପକାଇ କାର୍ଯ୍ୟକ୍ରମ କରିଥିଲେ। ଏହି ଅବସରରେ ଅନେକ କାଲିସୀମାନ ଦେଖିବାକୁ ମିଳିଥିଲା। ପରେ ପରେ ବୋଦାକୁ ଧାରିଣୀ ଘରକୁ ନେଇ ପୂଜାର୍ଚ୍ଚନା କରି ଗଣ୍ଠି ପକାଇ ପୂଜାରୀଙ୍କ ଟୋକି ଝିଅ ଭାବରେ ସମର୍ପି ବୋଦା ଗଡ୍ରାକୁ ଗୋଧେଇ ତେଳ ହଳଦୀ ଲଗାଇ ନୂଆ କପଡ଼ା ଢାଙ୍କି ସୁସଜ୍ଜିତ କରି ମିଷ୍ଟାନ୍ନ ଭକ୍ଷଣ କରି ବାଲକଟା ଉତ୍ସବ ପାଳନ ସହ ପୂଜା କାର୍ଯ୍ୟ ସମାପନ କରାଯାଇଥିଲା। କୋଭିଡ୍ କଟକଣାକୁ ଦୃଷ୍ଟିରେ ରଖି ବିଧି ରକ୍ଷା ପାଇଁ କିପରି ପୂଜା କାର୍ଯ୍ୟ ସମ୍ପନ୍ନ କରାଯିବ ସେଥିପାଇଁ ପରିଚାଳନା କମିଟି ପକ୍ଷରୁ ବିଶେଷ ପଦକ୍ଷେପ ଗ୍ରହଣ କରାଯିବ ଓ ପାଖ ପଡ଼ୋଶୀ ଗାଁର ଜାନୀ ଗୋନ୍ତିଆଙ୍କୁ ନେଇ ଏକ ବୈଠକ କରାଯାଇ ସୁରୁଖୁରୁରେ ଏହି ପର୍ବ ସମାପନ ପାଇଁ ସମସ୍ତଙ୍କ ସାହାଯ୍ୟ ପାଇଁ କମିଟି ପକ୍ଷରୁ ନିବେଦନ କରାଯାଇଥିଲା। ଏହି ଅବସରରେ ଡହଗାଁ ଉଷୁମଖୁଟି ଛିଲ୍ପାମାଲ ଓଲମା ତରାପୁର ମୋଟେ ଡଙ୍ଗରିଗୁଡ଼ା ଅଞ୍ଚଳର ଜାନୀ ଓ ଗୋନ୍ତିଆଙ୍କୁ ନିମନ୍ତ୍ରଣ କରି ମଞ୍ଚାସୀନ କରି ସମ୍ବର୍ଦ୍ଧିତ କରାଯାଇ ପୂଜାରୀ ସୁପରିଚାଳନା ପାଇଁ ମନ୍ତବ୍ୟ ଲୋଡ଼ିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ବ୍ରଜନାୟକ ସଭାପତିତ୍ୱ କରିଥିବାବେଳେ ଯୁଗଲନାଥ ମଞ୍ଚ ପରିଚାଳନା କରିଥିଲେ ଓ ହୀରାନାଗ ଧନ୍ୟବାଦ ଅର୍ପଣ କରି ସଭା ସଂଘ କରିଥିଲେ। ଟୋକି ପର୍ବର ପୂଜା କାର୍ଯ୍ୟ ପାଇଁ ରାମପୁର ମିଟିମସ୍କାର ଜାନୀ ବୀର ସିଂ ମାଝୀଙ୍କ ଦ୍ୱାରା ସମସ୍ତ ପୂଜା କାର୍ଯ୍ୟ ହୋଇଥିବା ବେଳେ ଗ୍ରାମ୍ୟ ପୂଜାରୀ ମାୟା ପୂଜାରୀ କ୍ଷେତ୍ର ପୂଜାରୀ ପଦ୍ମମୁଖ ପୂଜାରୀ ପ୍ରଭା ପୂଜାରୀଙ୍କ ସମେତ ଗ୍ରାମ୍ୟ ପୂଜା ପରିଚାଳନା କମିଟିର ସ୍ୱୟମ୍ବର ନାଗ କୃପା ସିନ୍ଧୁ ବାଗ ଅଖିଲ ଚନ୍ଦ୍ର ବାଗ ସୁଦର୍ଶନ ହଂସ ନୃପନାଥ ନାୟକ ପୁସ୍ତମ ନାଗ ବୈଦ୍ୟରାଜ ମାଝୀ ନିରଞ୍ଜନ ନାଗ ଚନ୍ଦ୍ରମଣି ଘି ଗଣେଶ୍ୱର ବାଗ ପ୍ରମୁଖ ବିଶେଷ ସହଯୋଗ କରିଥିଲେ। ଧର୍ମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟ ରଞ୍ଜନ ନାୟକଙ୍କ ରିପୋର୍ଟ AKN News।